দেখে দেখ দাম ଟିକେ ଲଙ୍ଗ୍ ଲାଷ୍ଟିଂ ବିଲ ବାଡ଼ି କାଦ ମାଟି ଟୋଟାଲ ନା ନା ଏଇଟା ମୋର ଅଛି ଏରକମ ଗୋଟେ ଅଛି ମୋର ମୁଁ ଦୋକାନ ମୁଁ ଇଏ କରୁଛି ଛାଡ଼ିମି ୟୁଟ୍ୟୁବ୍ର ଟୁଟୁ ଭାଇ ଛାଡ଼ି ପାରିମି ତ ହଉ ପରମିସନ୍ ନେବାକୁ ପଡ଼ୁଛି ହେଲା ଦେଖିବା এটা হবনি ভাই হবনি ভাই এটা হবনি হব না না হব হ্যাঁ দেখা ଦେଖିବା ଦେଖା ଦେଖା ଏ ମଡ଼େଲଟା ଚାଲିବନି ନା ଏ ମଡ଼େଲ ନୁହେଁ ଏ ମଡ଼େଲ ମୁଁ ମାଡ଼ି ଚାଲିଛି ନା ଦେଖ ଗୋଟେ ଭେରାଇଟି